କେହି ଜଣେ ମତେ ପଚାରିଲେ, ତମେ ଭଗବାନଙ୍କ ଉପରେ ଏତେ ଅଭିମାନ କାହିଁ କରୁଛ? ମୁଁ କହିଲି, ଆଉ କାହା ଉପରେ ଅଭିମାନ କରିବି କୁହନ୍ତୁ? ନନା ବୋଉ ଗଲା ପରେ ତମ ମନର ଭାଷାକୁ, ତମ ଅଭିମାନକୁ, ତମ ରାଗକୁ ତମେ ଆଉ କାହା ପାଖରେ କହିବ? କେବଳ ସେହି ଜଣେ ଲୋକ, ଯିଏ ବିନା ପ୍ରତିବାଦରେ, ବିନା ସ୍ୱାର୍ଥରେ ତମ ଅଭିମାନ ଆଉ ରାଗକୁ ଭଲ ଭାବେ ବୁଝିପାରିବ। ନହେଲେ ଆଜିକାଲି ଦୁନିଆରେ ତମ ରାଗ ଅଭିମାନକୁ ବୁଝିବା ପାଇଁ କାହା ପାଖରେ ସମୟ ନାହିଁ। ଆଜିକାଲି ଲୋକ ତ ଭଲ ପାଇବାକୁ ବି ସମ୍ମାନ ଦଉନାହାନ୍ତି, ତାହେଲେ ତମ ଅଭିମାନକୁ କଣ ବୁଝିବେ? ତମ ରାଗକୁ କଣ ବୁଝିବେ? ତମ ଭଲ ପାଇବାକୁ କଣ ବୁଝିବେ? କେବଳ ସେହି ଜଣେ ଲୋକ, ଯିଏ ବିନା ପ୍ରତିବାଦ